ଏଠି ମୁଁ ଶାଗ ଭଜା ବନାଇବା ପାଇଁ ଗୋଟେ ଗ୍ଲାସ୍ ପାଣି ନେଇଛି, ଗରମ ପାଣି, ଏବଂ ମୁଗକୁ ମୁଁ ଭଲ ଭାବରେ ଧୋଇକି ରଖିଥିଲି। ବର୍ତ୍ତମାନ ପାଇଁ ମୁଁ ମୁଗଟିକୁ ପକାଇ ନେବି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଭଲ ଭାବରେ ମିଶାଇ ଢାଙ୍କଣରେ ଘୋଡ଼େଇ କିଛି ସମୟ ପାଇଁ ଛାଡ଼ିଦେବି ତାକି ମୁଗଟି ଭଲ ଭାବରେ ସିଝି ପାରିବ। ଏଠି ମୁଁ ସୁଣସୁଣିଆ ଶାଗକୁ ଭଲ ଭାବରେ ସଫା କରି ଧୋଇ ରଖିଦେଇଛି। ଏବେ ବର୍ତ୍ତମାନ ମୁଗଟି ସିଝି ଗଲାଣି, ସେଥିରେ ଶାଗ ପକାଇ ଭଲ ଭାବରେ ମିଶାଇ ନେବା ଏବଂ ଏମିତି ଅଳ୍ପ ଅଳ୍ପ ମିଶାଉଥିବେ। ଶାଗଟି ମୋର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ବର୍ତ୍ତମାନ କଡ଼େଇରେ ଗୋଟେ ଚାମଚ ତେଲ ମୁଁ ପକାଇ ନେଇଛି ଏବଂ ସେଥିରେ ସୋରିଷ, ଲଙ୍କା, ଶୁଖିଲା ଲଙ୍କା ପକାଇ ନେଇଛି ଏବଂ ରସୁଣ ବି ପକାଇ ନେବା ଏବଂ ଭଲ ଭାବରେ ଭାଜି ନେବା। ଭାଜି ହେଲା ପରେ ଆମେ ଶାଗ ଏବଂ ମୁଗକୁ ସିଝେଇକି ରଖିଥିଲେ ତାକୁ ପକାଇ ନେବା ଏବଂ ଭଲ ଭାବରେ ମିଶାଇ ନେବା। ଆପଣମାନେ ବି ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କୁ ଏହି ରେସିପି କେମିତି ଲାଗିଲା। ଏବଂ ଏହି ଶାଗକୁ ଆମେ ତ ସୁଣସୁଣିଆ ଶାଗ କହୁ, କିନ୍ତୁ ଆପଣମାନେ କ'ଣ କୁହନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଶାଗଟି ବହୁତ ବଢ଼ିଆ ହେଇଥିଲା ଆଉ ମୁଁ ବହୁତ ଏନ୍ଜୟ କରିକି